ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ଆଜିର ସକାଳ ଷ୍ଟାର୍ଟ ହେଇଯାଇଥିଲା ଅଙ୍କିତାଙ୍କ ଘରୁ। ରିସେପସନ୍ ପାର୍ଟିରୁ ଆସିକି ତାଙ୍କ ପାଖେ ରହିଯାଇଥିଲି ଆଉ ସକାଳୁ ସକାଳୁ ଉଠିକି ଟିକେ ତାଙ୍କୁ ବାହାର ଦୁନିଆ ଦର୍ଶନ କରିକି ଅଙ୍କିତାଙ୍କୁ ଦେଖା କଲା ବେଳକୁ, ବାପରେ, ସିଏ ତ ତାଙ୍କୁ ରୋଷେଇ ଷ୍ଟାର୍ଟ କରିସାରିଲେଣି ଅଲରେଡି। କାହିଁକି ନା ତାଙ୍କର 9ଟା ବେଳେ ଅଫିସ ଯିବାର ଥିଲା ଆଉ ସେ ସେଇ ଭିତରେ ରୋଷେଇ କରିବେ, ମତେ ଗୋଟେ ସାଙ୍ଗ ଘରେ ଛାଡ଼ିବେ, ଦେନ୍ ତାଙ୍କୁ ଅଫିସ ଯିବାର ଥିଲା। ମୁଁ ଏଇଠି ଷ୍ଟାଇଲ ମାରିଲା ଭିତରେ ସିଏ କରୁଥିଲେ ଠାକୁର ପୂଜା। ଆଉ ଏଇଠି ମୋ ଜଗା କେତେ ସୁନ୍ଦର ଦେଖାଯାଉଛି, ହଁ ନା? ବ୍ରେକଫାଷ୍ଟରେ ସେ ଆଜି ବନେଇଥିଲେ ପରଟା, କୋବି ବିନ୍ସ ଭଜା ଆଉ ଗରମ ଗରମ ଚା। ଚା ତକ ପିଇଦେଲୁ। ଗେଷ୍ଟ ହେଇକି ଯାଇଛି ବୋଲି ମତେ ବହୁତ ସାରା ଖାଇବା ଦେଇ ଦେଇଥିଲେ। ସୋ ମୁଁ ତାଙ୍କୁ ହିଁ ଖୁଆଇ ଖୁଆଇ ସେ ଖାଇବା ସବୁ ଖତମ କରେଇଦେଲି। ୟା ଭିତରେ ଆମେ ପଳେଇଥିଲୁ ଟିକେ ମିଠା କିଣିବା ପାଇଁ। ବାକି ସବୁ ମିଠା ଭିତରେ ଏଇ ଦିଟା ମିଠା ମତେ କ୍ୟୁଟ୍ ଆଉ ପୁରା ୟୁନିକ୍ ଲାଗିଲା। ଆପଣ ମାନେ ଏମିତି ମିଠା ଟେଷ୍ଟ କରିଛନ୍ତି କି? କେମିତି ଲାଗିଲା, ମତେ କମେଣ୍ଟ ବକ୍ସରେ ହିଁ ଜଣେଇଦେବେ। ବାସ୍, ମୁଁ ତ ଖାଇପାରିଲିନି, ବାସ୍ କମେଣ୍ଟ ପଢିକି ହିଁ ଜାଣିଦେବି ତାର ଟେଷ୍ଟ କେମିତି ଥିଲା। ତ ମୁଁ ଚାଲିଲି ମୋ ସାଙ୍ଗ ଘରକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।